ଆପଣଙ୍କୁ ଟେକ୍ଟିକ୍ ୱିଥ୍ ସୁନିଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ ଦେଖୁଛନ୍ତି ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଗୋଟିଏ ଲାଇକ୍ ସେୟାର ଏବଂ କମେଣ୍ଟ କରନ୍ତୁ। ଏହି ଚ୍ୟାନେଲ ମାଧ୍ୟମରେ ଆପଣ ପ୍ରାଇଭେଟ କମେଣ୍ଟ ଯାହା କିଛି ବି ନୂଆ ଯେଉଁ ବାହାରିଲା ଆପଣ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡ ଦେଖନ୍ତୁ, ଆଜି ଅଛି ଆପଣଙ୍କ ପାଇଁ ଗୋଟିଏ ନିଯୁକ୍ତିର ସୂଚନା। ଶିକ୍ଷା ଓ ଅନୁସନ୍ଧାନ ସମ୍ ହସ୍ପିଟାଲ ତରଫରୁ ଆପଣଙ୍କର ସବୁ ରିକ୍ୱାରମେଣ୍ଟ ଅଛି। ଶିକ୍ଷା ଓ ଅନୁସନ୍ଧାନ ଖଣ୍ଡଗିରି ଭୁବନେଶ୍ୱର ତରଫରୁ ଆପଣଙ୍କର ସବୁ ରିକ୍ୱାରମେଣ୍ଟ ଅଛି। ଆପଣ ଦେଖିପାରିବେ ତା'ର ବହୁତ ଗୁଡ଼ିଏ ପୋଷ୍ଟ ଅଛି, ସିରିଏଲ ନମ୍ବର 1ରୁ ସିରିଏଲ ନମ୍ବର 5 ପର୍ଯ୍ୟନ୍ତ ତା'ର ବହୁତ ଗୁଡ଼ିଏ ପୋଷ୍ଟ ଅଛି, ଯାହାର ଡେଟ୍ ଅଫ୍ ଇଣ୍ଟରଭ୍ୟୁ ରହୁଛି 10/7/2024। ତ ଜୁଲାଇ ମାସର 10 ତାରିଖ ଦିନ ୱେଡ଼ନେସ୍ଡେରେ ତା'ର ଇଣ୍ଟରଭ୍ୟୁ ଅଛି। ତ ଆମେ ଏବେ ଡିଟେଲ ଦେଖିବା ତା'ର ସବୁ କ'ଣ କ'ଣ ପୋଷ୍ଟ ଅଛି, କ୍ୱାଲିଫିକେସନ୍ ଏବଂ ସାଲାରି। ଦେଖନ୍ତୁ, ଫାର୍ଷ୍ଟ ରହୁଛି ଆପଣଙ୍କର ସିକ୍ୟୁରିଟି ଅଫିସର ପାଇଁ, ଇଏ ପାଇଁ ଆପଣଙ୍କ ଗ୍ରାଜୁଏସନ୍ ସହିତ ଆପଣଙ୍କର NCC ସ୍ପୋର୍ଟସ୍ ଆକ୍ଟିଭିଟିଜ୍ ୱିଲ୍ ବି ଗିଭେନ୍ ପ୍ରିୟରିଟି। ଏଜ୍ ପ୍ରାର୍ଥୀଙ୍କର ବୟସ 35 ବର୍ଷରୁ କମ୍ ହୋଇଥିବା ଦରକାର। ତା'ପରେ ରହୁଛି ଆପଣଙ୍କର ସିକ୍ୟୁରିଟି ଗାର୍ଡ଼ ପାଇଁ, ୟା ପାଇଁ ଆପଣ 7ମ ପାସ୍ କରିଥିବା ଦରକାର। ଗୁଡ଼ ଫିଜିକ୍ ଡିଜରେବୁଲ୍ ସୁଡ଼ ବି ବିଲୋ 35 ବର୍ଷ ହୋଇଥିବା ଦରକାର। ତା'ପରେ ଅଛି ଆପଣଙ୍କର ଡ୍ରାଇଭର HMV ଏବଂ LMV ପାଇଁ, ୟା ପାଇଁ ଆପଣଙ୍କର ଭ୍ୟାଲିଡ୍ ଡ୍ରାଇଭିଂ ଲାଇସେନ୍ସ ଆପଣଙ୍କ ପାଖରେ ଥିବା ଦରକାର। ତା'ପରେ ରହୁଛି ଆପଣଙ୍କର ଟେକ୍ନିକାଲ ସୁପରଭାଇଜର ଏବଂ ଆସିଷ୍ଟାଣ୍ଟ ସୁପରଭାଇଜର ପାଇଁ, ୟା ପାଇଁ ଆପଣ ଡିପ୍ଲୋମା କିମ୍ବା ଆପଣ ଡିଗ୍ରୀ କରିଥିବା ଦରକାର। ମେକାନିକାଲ ଅଟୋମୋବାଇଲ ଇଞ୍ଜିନିୟରିଂ ୱିଥ୍ ଆପଣଙ୍କର ଏକ୍ସପିରିଏନ୍ସ ଅଫ 5 ଇୟର୍ ଇନ୍ ମେଣ୍ଟେନାନ୍ସ ଅପରେସନ୍ ଅଫ୍ ଅଲ୍ ଟାଇପ୍ ଅଫ୍ ଭେହିକିଲ୍, ଅପଡ଼େଟେସନ୍ ଅଫ୍ MV ଡକ୍ୟୁମେଣ୍ଟ ଫର୍ କମ୍ପ୍ଲିଏନ୍ସ ଟୁ ଦ ସ୍ଟାଚ୍ୟୁଟରୀ ଅଥରିଟି। ତ ଯେଉଁମାନେ MBA କରିଥିବେ ମାର୍କେଟିଂରେ ସେମାନଙ୍କୁ ପ୍ରିଫରାନ୍ସ ଦିଆଯିବ। ତା'ପରେ ରହୁଛି ଆପଣଙ୍କର RI ଏବଂ ଅମିନ୍ ପାଇଁ, ୟା ପାଇଁ ଉଭୟ ରିଟାର୍ଡ଼ ଏବଂ ଫ୍ରେସର ମାନେ ଏଟାକୁ ଆବେଦନ କରିପାରିବେ। ଯେଉଁମାନଙ୍କର ରାଇଟ୍ କ୍ୱାଲିଫିକେସନ୍ ଏବଂ ଏକ୍ସପିରିଏନ୍ସ ଥିବ ସେମାନେ ଏଟାକୁ ଆବେଦନ କରିପାରିବେ। ତ ଦେଖନ୍ତୁ, ଏହିସବୁ ପୋଷ୍ଟ ପାଇଁ ଆପଣଙ୍କର ସାଲାରୀ ରହିବ ଆଜ୍ ପର୍ ୟୁନିଭର୍ସିଟି ନର୍ମ ଅନୁସାରେ ଆପଣଙ୍କର ସାଲାରୀ ରହିବ। ତ ଏହିସବୁ ପୋଷ୍ଟ ପାଇଁ ଆପଣଙ୍କର ଡେଟ୍ ଅଫ୍ ଇଣ୍ଟରଭ୍ୟୁ ରହୁଛି ଜୁଲାଇ ମାସର 10 ତାରିଖ ଦିନ ତା'ର ଇଣ୍ଟରଭ୍ୟୁ ଅଛି। ତ ଏଇଠିକି ଆପଣଙ୍କୁ ଯିବାକୁ ପଡ଼ିବ ଇଣ୍ଟରଭ୍ୟୁ ପାଇଁ, କ୍ୟାମ୍ପସ୍ 2 କନଫରେନ୍ସ ହଲ୍ ଗ୍ରାଉଣ୍ଡ ଫ୍ଲୋର ନିୟର ସମ୍ ଅଲ୍ଟିମେଟ୍ ଘଟିକିଆ ଭୁବନେଶ୍ୱର 751029। ଏଇଠିକି ଯାଇକି ଆପଣ ଇଣ୍ଟରଭ୍ୟୁ ଦେଇପାରିବେ। ତା'ପରେ ଦେଖନ୍ତୁ, ଆପଣଙ୍କର 10/7/2024 ଆପଣଙ୍କର ଇଣ୍ଟରଭ୍ୟୁ ହେବ। ତ ସେଇଦିନ ଆପଣ ଆପଣଙ୍କ ରିଜ୍ୟୁମ୍, ଅଲ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ର ଜେରକ୍ସ, ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଏବଂ ସମସ୍ତ ଓରିଜିନାଲ୍ ଡକ୍ୟୁମେଣ୍ଟ ଧରିକି ଆପଣ ଏଇ ଆଡ୍ରେସ୍କୁ ଯାଇକି ପାରିବେ। ତା'ପରେ ଦେଖନ୍ତୁ, ଆପଣ ଆପଣଙ୍କର ରିଜ୍ୟୁମ୍, ଅଲ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ର ଜେରକ୍ସ, ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଏବଂ ସମସ୍ତ ଓରିଜିନାଲ୍ ଡକ୍ୟୁମେଣ୍ଟ ଧରିକି ଆପଣ ଇଣ୍ଟରଭ୍ୟୁକୁ ଯାଇପାରିବେ। ତା'ପରେ ଦେଖନ୍ତୁ, ଏଇ ଜବ୍ ବିଷୟରେ ଯଦି ଆପଣଙ୍କୁ ଆଉ କିଛି ଡିଟେଲ୍ ଜାଣିବାର ଅଛି, ଏଇଠି ଦେଖନ୍ତୁ ଅଛି ତା'ର କେତେଟା ନମ୍ବର, ସେ ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ। ପୋଷ୍ଟ ୱାଇଜ୍ ଆପଣଙ୍କର ଡିଟେଲ୍ ଅଛି, କେଉଁ ପୋଷ୍ଟ ପାଇଁ ଆପଣ ବୁଝିବା ପାଇଁ ଚାହୁଁଛନ୍ତି। ଡ୍ରାଇଭର ପାଇଁ ରହୁଛି 96, ଡ୍ରାଇଭର LMV ପାଇଁ 9692984136। ତା'ପରେ ଆପଣଙ୍କର ସିକ୍ୟୁରିଟି ଅଫିସର, ଟେକ୍ନିକାଲ ଏବଂ ଆସିଷ୍ଟାଣ୍ଟ ସୁପରଭାଇଜର RI ଅମିନ ପାଇଁ 7381036091। ସିକ୍ୟୁରିଟି ଗାର୍ଡ଼ ପାଇଁ 7205334137। ଡ୍ରାଇଭର HMV ପାଇଁ 9861454107। ତ ଆପଣ ଇଣ୍ଟରଭ୍ୟୁକୁ ଯିବା ପୂର୍ବରୁ ଏହିସବୁ ନମ୍ବରରେ ଆପଣ ଯୋଗାଯୋଗ କରିକି ଡିଟେଲ୍ ସବୁ କିଛି ଇନଫର୍ମେସନ୍ ପାଇକି ଆପଣ ଇଣ୍ଟରଭ୍ୟୁକୁ ଯାଇପାରିବେ ଜୁଲାଇ ମାସର 10 ତାରିଖ ଦିନ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ଗୋଟେ ନିଯୁକ୍ତିର ସୂଚନା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ଗୋଟିଏ ଲାଇକ୍ ସେୟାର ଏବଂ କମେଣ୍ଟ କରନ୍ତୁ। ଆମର ଚ୍ୟାନେଲ ଟେକ୍ ଟିପ୍ ୱିଥ୍ ସୁନିଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।